ओएस परीक्षा प्रत्येक वर्ष हजार हजार पिला परीक्षा दियंती, किंतु जाजपुर जिला बरी ब्लॉक अंतर्गत अटीरा पंचायत ओपड़ा ग्रामर देवव्रत कर जे कि चारि नंबर स्थान अधिकार करिसेंती। आज्ञा आपनको अर्गस टीवी रु शुभेच्छा। धन्यवाद आज्ञा। कौन कहिबे आपन केते खुशी अछंती? खुशी तो निश्चित भाव में अच्छी, दीर्घ दिन परिश्रम फल मिली खुशी अच्छे आज्ञा। ए आर श्रेय क्या दवापी चाहते? बापा माँ परिवार सहित मत पिलादिन रो पढ़े आसी मोर समस्त शिक्षक शिक्षयित्री मोर ग्रेजुएशन सर पर जो मैंने मत मेन्टरी कर मोर लांगुएज स्किल्स बढ़ाई मत इन गढ़ी तोली समस्त मोर कृतज्ञता। आज्ञा देखिए गोटे साधारण चाषी पर जाकि आपण ओएस एवं आ पूर्व आप प्रशासनिक सेवार थे के संघर्षमय जीवन थी? ଆଜ୍ଞା ସଂଘର୍ଷ ବୋଲି ସେମିତି କିଛି ନୁହଁ, ପଢ଼ାପଢ଼ି ମୋର ଠିକ୍ ଜାଗାରେ ହେଇଛି। ଏଇଠି ଆପଣ ତ ଜାଣିଛନ୍ତି ମୋର ପଢ଼ାପଢ଼ି ମୁଁ ସନ୍ତନ ସ୍କୁଲରେ ପଢ଼ା ଆରମ୍ଭ କରିଥିଲି, ତା ପରବର୍ତ୍ତୀ ସମୟରେ ମୁଁ ବରମୁଣ୍ଡା ଶିଶୁ ମନ୍ଦିର ଯାଇଛି, ବିଜେପି ଜୁନିୟର କଲେଜ ମୋର ଅଣ୍ଡର ଗ୍ରାଡ ହେଇଛି, ତାପରେ ଗ୍ରାଜୁଏସନ୍ ମୁଁ ଯାଇକି IGIT ସରାଙ୍ଗରୁ 2017 ପାସ୍ ଆଉଟ୍, ଏଜୁକେସନ୍ ଠିକ୍ ଭାବରେ ମୋର ହେଇଛି। ତାର ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ 2017 ଡିସାଇଡ଼ କଲି ପ୍ରିପେୟାର କରିବା ପାଇଁ, ସେଇଠୁ ପ୍ରିପେୟାର କରି ବର୍ତ୍ତମାନ ଏଇଟା ମୋତେ ତୃତୀୟ ପରୀକ୍ଷା ଯେଉଁଟା ମୁଁ ସର୍ବ ରାଜ୍ୟସ୍ତରରେ ମୋର ଚତୁର୍ଥ ରାଙ୍କ ଅଛି। ପ୍ରଥମେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସହକାରୀ ଉପବିଭାଗ ଅଧିକାରୀ ପରୀକ୍ଷା ଯେଉଁ ହୋଇଥିଲା 2019 ସେ ପରୀକ୍ଷାରେ ମୋର ରାଜ୍ୟସ୍ତରରେ ଚତୁର୍ଥ ରାଙ୍କ ଥିଲା। ତାପରେ ଓଡ଼ିଶା ପୌର ପ୍ରଶାସନିକ ସେବା ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ ସେଇଥିରେ ପଞ୍ଚମ ରାଙ୍କ ମୋତେ ମିଳିଥିଲା 2019 ପରୀକ୍ଷା। ଏଇଟା 2020 ଯେଉଁ ଓଡ଼ିଶା ସିଭିଲ ସର୍ଭିସେସ ତା ଫଳ ପ୍ରକାଶିତ ହୋଇଛି, ଆପଣ ଯେମିତି କହୁଥିଲେ ଚତୁର୍ଥ ରାଙ୍କ ମିଳିଛି। ଆଜ୍ଞା ଦେଖିବେ ଆପଣ 27 ବର୍ଷ ବୟସରେ ଚତୁର୍ଥ ସ୍ଥାନରେ ଅଧିକାର କରିଛନ୍ତି। ଆଜି ଯେଉଁ ପିଲାମାନେ ଯେଉଁ ଯୁବକମାନେ ସେମାନେ ଓଏସ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କୁ କ'ଣ କହିବେ? ସେମାନଙ୍କୁ ଆଜ୍ଞା କହିବି ଯାହା ସମସ୍ତେ କହନ୍ତି, ସମସ୍ତ ପୂର୍ବତର ମୁଁ ଯେତେବେଳେ ଦେଖୁଥିଲି ସମାନ କଥା ମୋତେ ଶିକ୍ଷକମାନେ ବି କହିଛନ୍ତି, ପିଲାମାନେ ବି ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ସେମାନେ ବି କହୁଥିଲେ, ନିଷ୍ଠା ଧୈର୍ଯ୍ୟ ଏବଂ ଗୋଟେ ଉତ୍ସର୍ଗୀକୃତ ମନୋଭାବ ଡେଡିକେଟେଡ୍ ମାଇଣ୍ଡସେଟ୍ ଦରକାର। ତା ସହିତ ଯେହେତୁ ଏଇଟା ଗୋଟେ ଲିଖିତ ପରୀକ୍ଷା ଏବଂ ଫର୍ମାଟ୍ ଚେଞ୍ଜ ହେଲା ପରେ ମଧ୍ୟ ଏ ଗୋଟେ ଲିଖିତ ପରୀକ୍ଷା ହିଁ ଆର ମୁଖ୍ୟ ସ୍ଥାନ ଅଧିକାର କରିବ, ଆଜ୍ ଇଟ୍ ଇଜ୍ କଲ୍ଡ ଦ ମେନ୍ସ ଏକ୍ସାମ। ତ ସେଥିରେ ଭାଷା ଜ୍ଞାନ ଏବଂ ଲିଖନ କୌଶଳ ଉଭୟର ଆବଶ୍ୟକତା ଅଛି, ତା ଉପରେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ସଫଳତା ମିଳିବ। କ'ଣ କହିବା ପାଇଁ ଚାହିଁବେ ଯେ ଯେତେବେଳେ ଆପଣ ପ୍ରଶାସନିକ ସେବାରେ ରହିବେ ଏବଂ କିଭଳି ଭାବରେ ସେବା ଯୋଗାଇବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି? ଆପଣମାନେ ତ ଜାଣିଛନ୍ତି ବର୍ତ୍ତମାନ ଆମର ସିଟିଜେନ୍ ଆୱାରନେସ୍ ଗୋଟେ ଆସିଲାଣି ସୋସାଇଟିରେ, ସେମାନେ ଡିମାଣ୍ଡ କରିବା ଆରମ୍ଭ କଲେଣି। ତେଣୁ ଯେଉଁ ସରକାରଙ୍କର ଉଭୟ ସାମାଜିକ ସୁରକ୍ଷା ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ ସୋସିଆଲ ସିକ୍ୟୁରିଟି ଆଉ ଡେଭଲପମେଣ୍ଟାଲ ସ୍କିମ୍ ଯାହା ଅଛି ତାକୁ କେମିତି ତ୍ୱରିତ ଗତିରେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଜନସାଧାରଣ ଯାହା ନିଜର ଅଭିଯୋଗ ନିଜର କଷ୍ଟ ଧରିକି ଆସୁଛନ୍ତି ତାକୁ ଧୈର୍ଯ୍ୟପୂର୍ବକ ଶୁଣି ତା'ର ଯାହା ବାଟରେ ତା'ର ସମାଧାନ ହୋଇପାରିବ ତା ପାଇଁ ଚେଷ୍ଟା କରିବା। ଆଜ୍ଞା ଦେଖିବେ ପ୍ରଥମେ ଏସ୍ ହଉ ତାପରେ ପୌରପାଳିକା ଅଫିସର ହିସାବରେ କାମ କଲେ ଏବେ ଓଏସ୍ ହେବା ପାଇଁ ଯାଉଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଏତିକିରେ ସୀମିତ ନା ଆଗକୁ ଆଉ କ'ଣ ଲକ୍ଷ୍ୟ ଅଛି? ଆଜ୍ଞା ନିଶ୍ଚିତ ଭାବରେ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ପରୀକ୍ଷା ହେଉଛି ସେଥିରେ ବି ତା ପାଇଁ ବି ଚେଷ୍ଟା କରିବା, ଭଗବାନଙ୍କ ଆଶୀର୍ବାଦ ଥିଲେ ସେଥିରେ ବି ସଫଳତା ମିଳିବ ବୋଲି ଆଶା ରଖି ପରିଶ୍ରମ ଜାରି ରଖିବା ପାଇଁ ଚିନ୍ତା କରିଛି। ଦେଖନ୍ତୁ ଆପଣଙ୍କ ପାଇଁ ଏଇଟା ଶେଷ ପ୍ରଶ୍ନ, ଜଣେ କୃଷକ ପରିବାରରୁ ଆପଣ ଯାଇକି ଓଏସ୍ ହେଇପାରିଛନ୍ତି, ଆପଣ ବର୍ତ୍ତମାନ ପ୍ରମାଣିତ କରିଦେଇଛନ୍ତି ଯେ କୃଷକର ପୁଅ ବି ଓଏସ୍ ହେଇପାରେ, ବିଡିଓ ହେଇପାରେ, ତହସିଲଦାର ହେଇପାରେ ବା ବଡ଼ ବଡ଼ ପଦବୀକି ଯାଇପାରେ। ତେଣୁ ଆପଣ ବର୍ତ୍ତମାନ ଯେଉଁମାନେ ସାଧାରଣ ପରିବାର ଲୋକମାନେ ଯେଉଁମାନେ ଛାତ୍ରମାନେ ବା ପରିବାରର ବାପା ମାଆମାନେ ଚେଷ୍ଟା କରି ଇଚ୍ଛା କରୁଛନ୍ତି ତାଙ୍କ ପୁଅକୁ ଓଏସ୍ କରିବା ପାଇଁ ବା ବଡ଼ ଅଧିକାରୀ କରିବା ପାଇଁ, ତାଙ୍କ ପାଇଁ ଶେଷ କଥା କ'ଣ? କୃଷକ ମାନେ କୃଷି କାର୍ଯ୍ୟ ବି ଅଛି, ବିଭିନ୍ନ ବ୍ୟବସାୟ ବି ଅଛି, ତେଣୁ ମୁଁ କହିବି ପିଲାମାନଙ୍କୁ ଆର୍ଥିକ ଜିନିଷଟି ବାଧା ନୁହଁ। ଆମର ଜଣେ ବନ୍ଧୁ ଏଥର ପାଇଛନ୍ତି ବନମାଳି ବାବୁ ବୋଲି ଖବରକାଗଜରେ ମୁଁ ପଢ଼ୁଥିଲି, ସେ ତ ବହୁତ କଷ୍ଟ ପରିସ୍ଥିତିରୁ ନିଜେ ପରିଶ୍ରମ କରି ସେ ଖବରକାଗଜ ବିକୁଥିଲେ ବୋଲି ଆଜି ଖବରକାଗଜରେ ବାହାରିଛି। ତେଣୁ ଏ ଜିନିଷ ଗୁଡ଼ିକ କିଛି ଅଦ୍ଭୁତ ନୁହଁ, ଆର ପ୍ରିପାରେସନ୍ ପାଇଁ ସାଧାରଣ ୟୁନିଭର୍ସିଟିରେ ଯେଉଁମାନେ ପାଠ ପଢ଼ୁଛନ୍ତି ତୃତୀୟ ଥାର୍ଡ଼ ଡିଭିଜନରେ ବି ଯେ ପାସ୍ କରୁଛନ୍ତି ସେମାନେ ମଧ୍ୟ ଏଲିଜିବୁଲ। ଏଇ ପରୀକ୍ଷା ପାଇଁ ଯାହା ଆବଶ୍ୟକତା ଅଛି ସେ ସମ୍ବଳ ଗୁଡ଼ିକ ସେ ସାଧନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ପାଖାପାଖି ଫ୍ରିରେ ଗୋଟେ ମୋବାଇଲରେ ବା ବଜାରରେ ଉପଲବ୍ଧ, ତେଣୁ ଖର୍ଚ୍ଚ ସାଧ୍ୟ ବି ନୁହଁ, କଷ୍ଟ ସାଧ୍ୟ ବି ନୁହଁ, ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆଜ୍ଞା ଓଡ଼ିଶାରେ 4 ନମ୍ବର ସ୍ଥାନ ଦେଇଛନ୍ତି ଓଏସ୍ ପରୀକ୍ଷାରେ, ଆଜ୍ଞା ଆପଣ କେତେ ଖୁସି ଅଛନ୍ତି? ଖୁସି ତ ନିଶ୍ଚିତ, କାହିଁକିନା ଆଗରୁ ବି ଏଇ ସେବାରେ ସେ ଥିଲା, ପ୍ରଶାସନିକ ସେବାରେ ସେ ଥିଲା, ଅଛି ବର୍ତ୍ତମାନ ନୟାଗଡ଼ର 10 ପାଲା NH ରେ,
ଏବେ ଯେଉଁଟା ପାଇଲା ଅବଶ୍ୟ ତାର ସେଇଟା ତା ପାଇଁ ପ୍ରଗତିର ବାଟ ଫେଟିଲା ଆଉ ଟିକେ ଉପରକୁ ସେ ଯିବ ଖୁସି ଯେ ସ୍ୱାଭାବିକ ରହିବା କଥା ବାପା ରହିବେ ଏବଂ ବନ୍ଧୁବାନ୍ଧବ ସବୁ ରହିବେ ଆଜ୍ଞା ଦେଖିବେ ପ୍ରଶାସନିକ ସେବାରେ ଥିଲେ ଏବଂ ଚାକିରି ସମୟରେ କାମ କରୁଥିଲେ ଏବଂ କେତେ ସବୁ ପ୍ରସ୍ତୁତ ହେଉଥିଲେ ଓଏସ୍ ପରୀକ୍ଷା ପାଇଁ ସେ ନିଜର କର୍ମମୟ ଜୀବନକୁ ସୁଖଦ ସହିତ ମେଟ୍ରାନ୍ସ କଲା ପରେ ମଧ୍ୟ ସେ ରାତିରେ ତିନି ଚାରି ଘଣ୍ଟା ଭିତରେ ସମୟ ଦିଏ ପ୍ରତିଦିନ ଦୁଇ ଘଣ୍ଟା ତିନି ଘଣ୍ଟା ଚାରି ଘଣ୍ଟା ସମୟ ଦିଏ ଏବଂ ତା'ର ନିଜ ପ୍ରଚେଷ୍ଟାରେ ସେ ଆଜି ଏଇ ଷ୍ଟେଜ୍ରେ ପହଞ୍ଚି ଏବଂ କର୍ମକୁ ଦେଖିବା ସଙ୍ଗେ ସେ ଚାକିରିର ଯେଉଁ ଦାୟିତ୍ୱ ରହିଛି ତାକୁ ତୁଲାଇ ସାରିବା ପରେ ଏବଂ ସେ ଏକ୍ସଟ୍ରା ତା'ର ପରିଶ୍ରମ କରି ସେ ଆଜି ଏଇ ଷ୍ଟେଜ୍ରେ ପହଞ୍ଚେ ଏବଂ ସେ ଆଗରୁ ବି ତିନି ଚାରି ବର୍ଷ ବି ଏଇ ଅଠର ଉଣେଇଶ ବର୍ଷ ମସିହାରେ ଯେଉଁ ପରିଶ୍ରମ କରିଥିଲା ତା'ର ରେଜଲ୍ଟ ଏବେ ସେ ପାଇଲା ଚଳିତ ୱେସ୍ ପରୀକ୍ଷାରେ ଚାରି ନମ୍ବର ସ୍ଥାନ ରଖିକି ଉତ୍ତୀର୍ଣ୍ଣ ହୋଇଥିବା ଦେବବ୍ରତ କର ଯିଏ ପୁଅମାନଙ୍କ ଭିତରେ ପ୍ରଥମ ଏବଂ ସମସ୍ତଙ୍କ ଭିତରେ ଚାରି ନମ୍ବର ସ୍ଥାନ ରଖିଥିବା ଦେବବ୍ରତ କରଙ୍କ ଠାରୁ ଆମେ ତାଙ୍କ ସଂଘର୍ଷର କାହାଣୀ ଶୁଣୁଥିଲେ। ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ଟିଭି।